ସାଙ୍ଗମାନେ ମୁଁ ସନ୍ତୋଷ ୱେଲକମ୍ କରୁଛି ମାଇ ନ୍ୟୁ ମିନି ବ୍ଲଗ୍କୁ। କ'ଣ କରିବେ ଆଜି ଫାଷ୍ଟ ମିନି ବ୍ଲଗ୍ରେ କ'ଣ ପାଇଁ ଆଜି ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ଆଉ ସେ ମୁଣ୍ଡ ବିନ୍ଧାର ଫାଷ୍ଟ କାରଣ ହେଉଛି ମୋ ସାଙ୍ଗ ମୋ ଜିଗ୍ରି ୟାର ମୋ ଜିଗ୍ରି ବ୍ରଦର। ସେ ତାର ତ ଗୋଟେ ମାସ ହେଲା ଦେଖା ହେଇନି, ସେଥିପାଇଁ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ତଥାପି ଡିସାଇଡ଼୍ କରିଛି କାଲି ହେଲା 15 ଅଗଷ୍ଟ, ତ କାଲି କମ୍ ସେ କମ୍ ତା ସହ ଦେଖା ହେଇଯିବ ବହୁତ ଭଲ ହୁଅନ୍ତା। ତ ନିଜକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଉଠିଗଲି, ଟିକେ କଫି ବନେଇଦେଲି। କଫି ବନେଇ ସାରିଲା ପରେ ବିସ୍କୁଟ ସହିତ କଫିଟାକୁ ଏନ୍ଜୟ କଲି। ଆଉ ଏନ୍ଜୟ କରିସାରିଲା ପରେ ଚାଲିଲି ମୁଁ ମୋର ଗଛରେ ଟିକେ ପାଣି ଦେବା ପାଇଁ। ଏ ହେଉଛି ମୋର ଗଛରେ ପାଣି ଦେବା ପରେ ଏବେ ଗଛରେ ପାଣି ଦେଲା ପରେ ଦେଖିଲି ବାସନ ପଡ଼ୁଛି, ତ ବାସନ ମାଜିଦେଲି। ବାସନ ମାଜି ସାରିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଦେଖିଲି ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ବେଳେ ଏବେ ଗାମୁଛା ପାଲଟିକି ସନ୍ଧ୍ୟା ଦେଇଦେଲି। ଏଇଟା ଆମ ଠାକୁର ଘର ସନ୍ଧ୍ୟା ଦେଇ ସାରିଲା ପରେ ତ ଆଜିର ସନ୍ଧ୍ୟା ସହିତ ମୁଁ ମୋର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟିଲ୍ ଦେଖା ହେବ ମୋର ନ୍ୟୁ ବ୍ଲଗ୍ରେ। ବାଏ ବାଏ।